କୌଣସି ବୁଢ଼ୀମା କାହାଣୀ କି ଗପ ନୁହେଁ। ଏ ହେଉଛି ବିକାଶର ମାନଚିତ୍ରରେ ହଜି ଯାଇଥିବା ଗାଁ ଜୁରାପଟାର ଦୃଶ୍ୟ। ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତର ଅଭିଶପ୍ତ ଗାଁ ଜୁରାପଟା। ଏଠି ପାଣି ବୁନ୍ଦେ ଲାଗି ଘାଟି ପାହାଡ଼ ରାସ୍ତାରେ ଯିବାକୁ ପଡ଼େ, ତା ବି ଚୁଆର ଗୋଳିଆ ପାଣି ପାଇଁ। ବସୁଧା ଯୋଜନା ଏଠି ଅଛି ସତ, ମାତ୍ର ତାହା ସମୁଦ୍ରକୁ ଶଙ୍ଖେ। ଗ୍ରୀଷ୍ମର ପ୍ରାରମ୍ଭରେ ଏହି ଦୟନୀୟ ଅବସ୍ଥା, ଯାହାକି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏଠି ବହୁତ ପାଣିର ଅଭାବ ରହିଛି, ତାପରେ ଯେଉଁ କି ରାସ୍ତାଘାଟ ମଧ୍ୟ ଅଭାବ ରହିଛି। ସେ ନାଳ ଡେଇଁକି ଯାଉଛନ୍ତି, ସେଟା କୌଣସି ବ୍ରିଜ୍ ନାହିଁ। ବର୍ଷା ହେଲେ କି ଲୋକ ବା ପିଲାମାନେ ଯିବା ଆସିବାର ବହୁତ ଅସୁବିଧା ହେଉଛି। ରାସ୍ତା ଯେଉଁ ଆଉ ଯେଉଁ କଦର୍ଯ୍ୟ ଅଛି, ଡେଲିଭରି ପେସେଣ୍ଟ ହଉ ଯେକୌଣସି ପେସେଣ୍ଟ ଯିବାକୁ ଆଉ ଚନ୍ଦ୍ରଗିରି କିମ୍ବା କୌଣସି ଆଉ ଜାଗାକୁ ନେବାକୁ ହେଲେ ଆମମାନଙ୍କର ଆମ୍ବୁଲାନ୍ସ ଆସିପାରୁନି ସାର୍। ଏଇ ଦୁଇ ସାହିରୁ ଆମମାନଙ୍କର ପାଣିର ବହୁତ ପ୍ରୋବ୍ଲେମ ଅଛି। ଶିକ୍ଷା ପାଇଁ ପଡ଼ୋଶୀ ଗାଁକୁ ଚାଲିକି ଯିବାକୁ ପଡ଼େ, ସ୍ୱାସ୍ଥ୍ୟ ସେବା ଏମାନଙ୍କ ଲାଗି ଅଭିଶାପ। ଦୀର୍ଘ 5 କିଲୋମିଟର ଏହି ରାସ୍ତା ଦେଇ ଡରାବ ଗାଁକୁ ଗଲେ 108କୁ ପାଇବେ। ରାସ୍ତାର ଅବସ୍ଥା ଦେଖି ଆମ୍ବୁଲାନ୍ସ ଏଠିକି ଆସିବାକୁ ଭୟ କରେ। ବିଶ୍ୱପ୍ରସିଦ୍ଧ ଜିରାଙ୍ଗ ବୌଦ୍ଧ ମନ୍ଦିରଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁରେ ବିକାଶ ପହଞ୍ଚିବା ପାଇଁ ହୋଇଛି ବାଟବଣା। ଗୋଟେ ଡେଲିଭରି ମା ହଉ କିମ୍ବା ଜଣେ ବୁଢ଼ାବସ୍ଥାରେ ଯିଏ ଅସୁସ୍ଥ ଥିବେ, ସେ ବ୍ୟକ୍ତି ବି ହଉ, ଆମେ ହଠାତ୍ ତାଙ୍କୁ ନେଇପାରୁନୁ। ତାପରେ ଆମର ଏଠି ନେଟୱାର୍କର ବି ପ୍ରୋବ୍ଲେମ ହେଲେ ସେମିତିକି ଆମେ ପେସେଣ୍ଟ ସହିତ ଜଣେ ରହିବାର ପଡ଼ୁଛି, ପୁଣି ନେଟୱାର୍କ ଯାଇକି ଫୋନ କରିବାର ପଡ଼ୁଛି। ପାଣି ଅସୁବିଧା ଆଜ୍ଞା, ବର୍ଷା ଆସିଲେ ତ ଆମର ପାଣି ବେଶୀ ଅଭାବ, ଆଉ ଇଏ ଘାଟି ହେଉଛି, ଆସବାର ଯିବାର ରାସ୍ତା ଠିକ ନାହିଁ। ନାହିଁ ନାହିଁର ଗାଁ ଜୁରାପଟା, ଏଠି ରାସ୍ତା, ପାଣି, ଆବାସ, ଶିକ୍ଷା ଭଳି ସୁବିଧା ଅପହଞ୍ଚ। ସରକାରୀ ଯୋଜନା ଏବେ ବି ଏମାନଙ୍କ ପାଇଁ ସାତ ସପନ। ଜୁରାପଟା ଗ୍ରାମରେ ପହଞ୍ଚି ପାରୁନି ବିକାଶ, ପହଞ୍ଚି ପାରୁନି ମୌଳିକ ସୁବିଧା, ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ସେବା। ତେବେ କିଭଳି ଏହି ସମସ୍ତ ସୁବିଧା ପାଇପାରିବେ ଗ୍ରାମବାସୀ, ତାହା ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।